ସୁଭଦ୍ରା ଯୋଜନାରେ କେଉଁ ମହିଳାଙ୍କ ନାମ ରହିବ, କେଉଁ ଝିଅମାନଙ୍କ ନାମ ରହିବ ଓ କେଉଁମାନଙ୍କ ନାମ କଟିଯିବ, କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ। ସେପ୍ଟେମ୍ବର 17 ଓଡ଼ିଶା ଆସିବେ ମୋଦି, ଆଉ ସେଇଦିନ ସୁଭଦ୍ରା ଯୋଜନା ଟଙ୍କା ସମସ୍ତଙ୍କୁ ଦେବେ ବୋଲି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଆଉ ଏହାକୁ ନେଇ ସାଧାରଣ ଜନତା ମନରେ ପ୍ରଶ୍ନ, କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ? ଆସନ୍ତୁ ସେ ବିଷୟରେ ଜାଣିବା। ପରିବାରରେ ଏକାଧିକ ମହିଳା ଥିଲେ ବି ଯଦି ଯୋଗ୍ୟ, ତାହେଲେ ସଭିଏଁ ପାଇବେ ଏହି ଯୋଜନା ଟଙ୍କା। ଯଦି ଆପଣଙ୍କ ଘରେ ଝିଅ ବି ଅଛନ୍ତି, ତାହେଲେ ସେ ଝିଅମାନେ ବି ଏହି ଯୋଜନାରେ ସାମିଲ ହୋଇପାରିବେ, କିନ୍ତୁ ସେମାନଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଆବଶ୍ୟକ, ଆଉ ପରିବାରରେ କେହି ଆୟକରଦାତା ହୋଇନଥିବେ। ପରିବାରରେ ଯଦି ସେଇମାନେ ମହିଳା ସରକାରଙ୍କୁ କୌଣସି ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର ଅଛି। ଆଉ ମଧ୍ୟ ପରିବାରରେ କେହି ଚାକିରି କରିନଥିବେ। ପରିବାରରେ ଯଦି ତୁମ ସେ ମହିଳାମାନେ କିମ୍ବା ଝିଅମାନେ ସରକାର ଚାକିରି କରୁଥିବେ, ତାହେଲେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ସେମାନେ ଚାକିରି ନ କରୁଥିବା ଦରକାର ଅଛି। ନିର୍ବାଚିତ ଜନପ୍ରତିନିଧି ହୋଇନଥିବେ। ସେମାନେ କୌଣସି ଗ୍ରାମର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ଏମିତି କିଛି ଜନମାନ ମାଧ୍ୟମରେ ପ୍ରତିନିଧି ହୋଇଥିବା ଆବଶ୍ୟକ। ନିଜେ ଅନ୍ୟ କୌଣସି ସରକାରୀ ସହାୟତା ପାଉନଥିବେ। ଯେଉଁ ସରକାରଙ୍କ ତରଫରୁ ସହାୟତା ଅଛି, ସେମାନେ ସେଇ ମହିଳା କିମ୍ବା ସେଇ ଝିଅମାନେ ପାଉନଥିବା ଆବଶ୍ୟକ, ତାହେଲେ ସେମାନଙ୍କ ନାମ ଏଇଥିରେ ସାମିଲ ହୋଇପାରିବ। ଚାରିଚକିଆ ଗାଡ଼ି ନଥିବା ଆବଶ୍ୟକ। ସେମାନଙ୍କ ଘରେ ସେମାନଙ୍କର ଚାରିଚକିଆ ଗାଡ଼ି ନଥିବା ଦରକାର ଅଛି। ଦୁଇ ଚକିଆ ଗାଡ଼ି ରହିଲେ ଚଳିବ, କିନ୍ତୁ ଚାରିଚକିଆ ଗାଡ଼ି ନଥିବା ଦରକାର ଅଛି। ତାହେଲେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ। ହିତାଧିକାରୀଙ୍କର ପୁଅ ଝିଅ ସରକାରୀ ବୃତ୍ତି ପାଉଥିଲେ ବି ଆବେଦନ କରିପାରିବେ। ଯଦି ସେମାନଙ୍କର ପୁଅ ଝିଅ କୌଣସି ସରକାରଙ୍କ ତରଫରୁ ବୃତ୍ତି ପାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ନିଜେ ସ୍କଲାରସିପ୍ ପାଉଥିଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯଦି କୌଣସି ଝିଅ ସ୍କୁଲ କିମ୍ବା କଲେଜ ତରଫରୁ ସ୍କଲାରସିପ୍ ପାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆଉ ବିଧବା ଭତ୍ତା କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଇଲେ ଆବେଦନ କରିପାରିବେ। ଯଦି କୌଣସି ମହିଳା ବିଧବା କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାକୁ ସାମିଲ ହୋଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। 2024 ଜୁଲାଇ 1 ସୁଦ୍ଧା ସେମାନଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଆବଶ୍ୟକ, ତାହେଲେ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି।